ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଖୁଟୁଗା ପଞ୍ଚାୟତରେ ରହିଛି ବନ୍ଦବେନା ଗ୍ରାମ। ଏହି ଗ୍ରାମରେ ନିବାସ କରନ୍ତି କବିରାଜ ଜୟଦେବ ନାୟକ। ଆଚ୍ଛା, ଏଇଟା କେତେ ମସିହାରୁ ଆପଣ ଆରମ୍ଭ କରିଛନ୍ ଆପଣଙ୍କର କବିରାଜ? ମୁଁଟା 84 ମସିହାରୁ। କେନ୍ କେନ୍ ଏରିଆରୁ ସବୁ ଆସୁଛନ୍ ରୋଗୀମାନେ? ରୋଗୀ ବୋଲେ ଏବେ ତ ମୋର ଓଡ଼ିଶା ବାହାରୁ ଏ ପର୍ଯ୍ୟନ୍ତ ଇଏ ପେସେଣ୍ଟ ଆସୁଛନ୍। ଆମର ହେଉଛି ବିହାର, ରାଞ୍ଚି, କୋଲକାତା, ଗୁଜୁରାଟ, କେନ୍ଦୁଝର, ତାଳଚେର, ସମ୍ବଲପୁର, ଆଉ ଆମ ତ ରାଉରକେଲା ଭିତରୁ ସୁନ୍ଦରଗଡ଼ ଭିତରୁଟା ପ୍ରାୟ ଏଭେଲେବୁଲ ଆସୁଛନ୍। ଆଉ କି କି ରୋଗ ସବୁ ଆପଣ ଭଲ କରୁଛନ୍ ଚେରିମୂଳି ଦ୍ୱାରା? ଚେରିମୂଳି ଦ୍ୱାରା ଅର୍ଶ, ମଳକଣ୍ଠ, ଭୂଗନ୍ଧର, କଫ। କାଁ ଯେ ଆସିଥିଲେ ଏଠାନ୍କେ? ଗୋଟେ ସେ ଆମର ଇଏ ନାନୀଟାକୁ ଇଏ ହଉଥିଲା ତ, ଛୁପାଣି ଆଣି ଦେଖେଇଥିଲି, ଛୁପାଣି ଇଏ କରିକି ତାଙ୍କର ମେଡ଼ିସିନ ନେଉଥିଲି। ଆଉ ଭଲ ହେଲେ? ହଁ, ଏଇଟା ଦୁଇ ଥର ଆଣିଥିଲି, ଭଲ ହେଇଛନ୍ତି। ଆଉ ଟିକେ ଖାଲି ଅଳ୍ପ ଟିକେ ଅଛି, ଆଉ ଭଲ ହେବାକୁ ଏବେ ଚାଲି ବୁଲି ଚାଲି ବୁଲିକି ନିଜର ଝାଡ଼ା ଝପ ଯାଇପାରୁଛନ୍, ନିଜେ ସବୁ କିଛି ଟିକେ କାମ କରିପାରୁଛନ୍। ସେ ଜୟଦେବ ଆଜ୍ଞାଙ୍କୁ ଜାଣିଛ? ଜାଣିଛୁ, ସିଏ ଚେରିବୁଟି ଔଷଧ ବନଉଛି, ଦୁନିଆଠି ଲୋକ ଆସୁଛନ୍, କେତେ କେତେ ଲୋକ ସେ ଔଷଧ ଖାଇତେ ଯାଉଛନ୍, ନେଇତେ ଯାଉଛନ୍, ଛୁତ ପାଣି ଦେଖାଉଛନ୍, ଆଉ ଜଙ୍ଗଲର ଯେତେ ଚେରିବୁଟି ସବୁ ଆଣୁଛନ୍, ସେଗା କୁଟି କୁଟାକରି ଶୁକେଇକିରି ଗୁଣ୍ଡ କରିକିରି ଲୋକମାନଙ୍କେ ଦଉଛି। ଜୟଦେବ ଖଣ୍ଡାଧାର ପାହାଡ଼ରୁ ଏହିସବୁ ଜଡ଼ିବୁଟି ଆଣି ଲୋକଙ୍କୁ ଦିଅନ୍ତି। ମୁଁ ଏହି ଭିଡ଼ିଓଟି ଏଇଥିପାଇଁ ବନାଉଛି ଯେ ମୋର ସମୁଦାୟ କମ୍ ଖର୍ଚ୍ଚରେ ଦେଶୀ ଚେରିମୂଳି ଦ୍ୱାରା ଭଲ ହୋଇପାରୁଛନ୍ତି। ଯଦି ଖଣ୍ଡାଧାରକୁ ଭଙ୍ଗାଯାଏ ତାହେଲେ ମୋର ସମୁଦାୟ ଏଥିରୁ ବି ବଞ୍ଚିତ ରହିବେ। ଏଇଟା କାଁ ଔଷଧ କୁଳ? ଏଇଟା କୃଷ୍ଣପୁନି, ଆଉ ଗଲା ତାଳମୂଳି। କାଣ ହୁଏ? ଏଇଟା ସବୁ ବେମାରରେ ଲାଗୁଛି, ଏଇଟା ସିଜାଣ ଫିଜାଣ କରାହେଉଛି, ପୁଣି ଅନ୍ୟ ଅନ୍ୟ ରୋଗରେ ବି ଲାଗୁଛି। ଆଉ ଖଣ୍ଡାଧାର ପାହାଡ଼ ଯଦି କମ୍ପାନୀ ନେଇଯିବା ତାହେଲେ ଆମେ ଆଉ ଔଷଧ କେନ୍ଦ୍ର ପାଇବୁ? ଖଣ୍ଡାଧାର ଛଡ଼ା ଅଲଗା ପାହାଡ଼ରେ ତ ଔଷଧ ମିଳୁନି। ମୋର ସମୁଦାୟ ଖଣ୍ଡାଧାର ନ ଭାଙ୍ଗିବା ପାଇଁ ଚିଠି ଏବଂ ରାଲି ମାଧ୍ୟମରେ ଅନେକ ଥର ଜିଲ୍ଲାପାଳଙ୍କୁ ସୂଚାଇ ଦେଇଛନ୍ତି। ଆପଣମାନଙ୍କୁ ବି ନିବେଦନ କରୁଛି ଯେ ଜିଲ୍ଲାପାଳ ଶ୍ରୀ ଭୂପେନ୍ଦର ସିଂ ପୁନିଆଙ୍କୁ 9438399144 ଫୋନ୍ କରି ଏ ବିଷୟରେ ଜଣାଇ ଦିଅନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।